କେବୁଲ ଚୋରି ବେଳେ ବିଦ୍ୟୁତ୍ ଆଘାତରେ ଚୋର ଗୁରୁତର। କିଟିମିଟି ଅନ୍ଧାର ରାତିର ସମୟ ପ୍ରାୟ 2ଟା। କୁହୁଡ଼ି ଭରା ରାତିରେ ଚତୁର୍ଦିଗ ଧୂଆଁଳିଆ ଦେଖାଯାଉଥାଏ। ସମସ୍ତେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ହଠାତ୍ ଘରର ପୋଷା କୁକୁରଟି ଚିତ୍କାର କରି ଉଠିଲା। କୁକୁରର ଚିତ୍କାର ଶୁଣି ଘର ଲୋକଙ୍କ ନିଦ ଭାଙ୍ଗିଗଲା। ସମସ୍ତେ ବ୍ୟସ୍ତ ଭାବରେ ଉଠିପଡ଼ି କୁକୁର ପାଖକୁ ଗଲାବେଳେ କୁକୁରଟି ବାହାରକୁ ଯିବା ପାଇଁ ପ୍ରୟାସ କରୁଥାଏ। କିନ୍ତୁ ବନ୍ଧା ହୋଇଥିବା ଶିକୁଳି କୁକୁର ଯିବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କୁକୁରର ଏମିତି ହିଂସାତ୍ମକ ଆଚରଣ ଦେଖି କିଛି ଅଘଟଣ ଘଟିଛି ବୋଲି ଘରଲୋକ ବିଶ୍ୱାସ କରିଥିଲେ। ସଙ୍ଗେ ସଙ୍ଗେ କୁକୁରକୁ ଶିକୁଳିରୁ ଛାଡ଼ି ଦେଇଥିଲେ। ଶିକୁଳିରୁ ମୁକ୍ତି ପାଇବା ପରେ କୁକୁରଟି ଧାଇଁଗଲା ନିକଟରେ ରହିଥିବା ମୋବାଇଲ ଟାୱାର ନିକଟକୁ। ଘର ଲୋକ ମଧ୍ୟ ଧାଇଁଲେ କୁକୁର ପଛେ ପଛେ ମୋବାଇଲ ଟାୱାର ନିକଟକୁ। କିନ୍ତୁ ମୋବାଇଲ ଟାୱାର ନିକଟରେ ସୁନସାନ ଜଣାଯାଉଥାଏ। କୌଣସି କିଛି ଅଘଟଣର ସୁରାକ ମିଳିପାରି ନଥିଲା ଘର ଲୋକଙ୍କୁ। ବାଧ୍ୟ ହୋଇ ଘର ଲୋକ ଫେରିବା ପାଇଁ ଆସିବା ବେଳେ କୁକୁର କିନ୍ତୁ ଆସି ନଥିଲା। ମୋବାଇଲ ଟାୱାର ନିକଟରେ ଠିଆ ହୋଇ ଉପରକୁ ଚାହିଁ ଜୋରରେ ଭୁକି ଚାଲିଥାଏ। ଘର ଲୋକଙ୍କ ସନ୍ଦେହ ହେବାରୁ ପୁଣି ଫେରିଆସି ମୋବାଇଲ ଟାୱାରକୁ ଟର୍ଚ୍ଚ ପକାଇ ଦେଖିବାକୁ ପାଇଲେ କେହି ଜଣେ ମୋବାଇଲ ଟାୱାରରେ ଚଢ଼ି ଛପି ବସିଛି। ସେ ଜଣକ ହେଉଛି ଟାୱାରରୁ କେବୁଲ ଚୋରି କରୁଥିବା ଚୋର। ମୋବାଇଲ ଟାୱାରରୁ କେବୁଲ ଚୋରି କରି ରାତାରାତି ମାଲେମାଲ ହୋଇଯିବା ସ୍ୱପ୍ନ ଦେଖି ଚୋରି କରୁଥିବା ଚୋର ଜାଣିନଥିଲା ସେଠାରେ ତାର ବିପଦ ଛକି ରହିଛି। ଚୋରି କରୁଥିବା ଦୃଶ୍ୟ ଲୋକ ଜାଣିପାରିବାରୁ ନିଜକୁ ବଞ୍ଚାଇବାକୁ ମୋବାଇଲ ଟାୱାରରୁ ଡେଇଁ ପଡ଼ିଥିଲା। ସେ ଚିନ୍ତା କରିଥିଲା ଡେଇଁ ପଡ଼ିବା ପରେ ଅନ୍ଧାର ରାତିରେ ଲୋକମାନଙ୍କୁ ଚକମା ଦେଇ ଚାଲିଯିବ। କିନ୍ତୁ ନିୟତିର ନିର୍ଦ୍ଦେଶ ଡେଇଁଲା ବେଳେ ସେ ଟାୱାର ମଧ୍ୟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଯାଇଥିଲା। ମଣିଷ ପାଖରେ ଧରା ନ ପଡ଼ି ଖସିଯିବାକୁ ଆଶା ରଖିଥିବା ଚୋର ହାଇ ଭୋଲ୍ଟେଜ ବିଦ୍ୟୁତରେ ଧରା ପଡ଼ିଯାଇ ବିଦ୍ୟୁତ୍ ଆଘାତର ଶିକାର ହୋଇଗଲା। ସୌଭାଗ୍ୟବଶତଃ ବିଦ୍ୟୁତ୍ କଟ୍ ହୋଇଯିବା ଯୋଗୁଁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିତ ହୋଇ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚୋର ଜଣକ କହିବା ଅନୁସାରେ ସେ ବାବୁଲି ଗାଗରାଇ ଏବଂ ମୟୂରଭଞ୍ଜ ଜିଲ୍ଲାର ସିଙ୍ଗିଡ଼ା ଗ୍ରାମରେ ଘର ବୋଲି ଛୋଟପଟ ଅବସ୍ଥାରେ ପ୍ରକାଶ କରିଛି। ଏହି ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଜାତୀୟ ରାଜପଥ ନିକଟରେ ଖିରେଇଟାଙ୍ଗିରି ଦେବାନନ୍ଦ ପାତ୍ରଙ୍କ ଘର ନିକଟରେ ବସିଥିବା ମୋବାଇଲ ଟାୱାରରେ। ମୋବାଇଲ ଟାୱାର କେବୁଲ ଚୋରି କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଚୋର ଜଣକ। ରାତି ପ୍ରାୟ 2ଟା ସମୟରେ ଚୋର ଚୋରି କରୁଥିବା ବେଳେ ଦେବାନନ୍ଦ ପାତ୍ରଙ୍କ ପୋଷା କୁକୁର ଚୋରକୁ ଧରାଇ ଦେଇ ଏ ଅଞ୍ଚଳରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛି। କେବଳ ଯେ ଜଣେ ଚୋର ହିଁ ଆସି ଏହି କେବୁଲ ଚୋରି କରୁଥିଲା ତାହା ନୁହଁ। ଏମାନଙ୍କୁ ସ୍ୱତନ୍ତ୍ର ଏକ ଗ୍ରୁପ ରହିଥିବା ବେଳେ ଏହି ଚୋରିରେ ମଧ୍ୟ ଆଉ କିଛି ସାମିଲ ଥିବାର ଅନୁମାନ କରାଯାଉଛି। ତୁରୁମୁଙ୍ଗା ପୋଲିସ ଏହାର ତଦନ୍ତ କରି ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପୋଲିସଙ୍କ ତଦନ୍ତରେ ନିହାତି ଏହାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ ବୋଲି ସାଧାରଣ ଲୋକ ପୋଲିସ ଉପରେ ଭରସା ରଖିଛନ୍ତି। ଏ ଅଞ୍ଚଳରେ ଅନେକ ସମୟରେ ଛୋଟ ବଡ଼ ଚୋରି ହେଉଥିବା ଯୋଗୁଁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, এবি ନ୍ୟୁଜ୍।